ବୋଉ ଆଜି ଦୀପାବଳିରେ ଘରେ ଘରେ ପରିଚିତ ଥିବା ଅଟକାଳି କ୍ଷୀରି କରିଥିଲୁ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ହାଣ୍ଡିକୁ ବସେଇ କିଛି ଘିଅକୁ ଗରମ କରି ସେଥିରେ ତେଜପତ୍ର, କାଜୁ ଆଉ କିଛି ଗୋଲମରିଚ ଦେଇ ଫ୍ରାଏ କରିବେ। ଏବେ ସେଥିରେ ପାଣି ଆଡ଼୍ କରିଦେବେ। ପାଣି ଟିକେ ଗରମ ହେଇ ଆସିଲା ପରେ ସେଥିରେ କଟା ନଡ଼ିଆକୁ ବି ଆଡ଼୍ କରି ସିଝିବାକୁ ଛାଡ଼ିଦେବେ। ଏବେ ଏଇପଟେ ଅଧଘଣ୍ଟାରୁ 45 ମିନିଟ୍ ବତୁରିକି ରଖିଥିବା ଚାଉଳକୁ ପେଷ୍ଟ ବନେଇ ରଖିବେ। ଏବେ ଫୁଟି ଆସିଲା ପରେ ସେଥିରେ ଆମେ ଲୁଣ ଆଉ ଚିନିକୁ ଆଡ଼୍ କରିଦେବା ଆଉ ଚାଉଳ ପେଷ୍ଟଟିକୁ ଆଡ଼୍ କରି ଭଲସେ ଘାଣ୍ଟି ନେବା। ଏବେ ସେଥିରେ କ୍ଷୀରକୁ ଆଡ଼୍ କରି ଭଲସେ ଘାଣ୍ଟି ନେବା ଆଉ କିଛି ଅଳେଇଚକୁ ମଧ୍ୟ କୁଟି ସେଥିରେ ଆଡ଼୍ କରିଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ତାକୁ 10ରୁ 15 ମିନିଟ୍ ବସେଇ ଦେଇ ଲୋ ଫ୍ଲେମ୍ରେ ମଝିରେ ମଝିରେ ଚେକ୍ କରୁଥିବା, ଯେମିତି ଲାଗି ନଯିବ ତଳେ। ଏବେ ରେଡ଼ି ହେଇଯିବ ଆମର ଅଟକାଳି କ୍ଷୀରି। କାହାର କେତେ ପସନ୍ଦ, ନିଶ୍ଚୟ ଜଣେଇବେ। ବହୁତ ଟେଷ୍ଟି ଥିଲା। Thank you.